ଗତକାଲି ସନ୍ଧ୍ୟା ସମୟରେ ଲଇକରା ଥାନା ପରିସରରେ ଯେତେବେଳେ ମୁଁ ଖବର ସଂଗ୍ରହ କରୁଥିଲି ସେହି ସମୟରେ କିଛି ବିଜେଡ଼ିର ଗୁଣ୍ଡା କଳେବର ଡାକି ନେଲେ ଏବଂ ମୋତେ ତଣ୍ଟି ଚିପିଲେ ଏବଂ ସାର୍ଟ ଟାଣିଲେ ଏବଂ 25ରୁ 30 ଜଣ ଘେରିକି ଧକ୍କା ମାରିଲେ ଏବଂ ଯେତେବେଳେ ମୁଁ ଆକୁ ବିରୋଧ କଲି ସେତେବେଳେ ଦୌଡ଼େଇଲେ ମାରିବା ପାଇଁ। ସବୁଠୁ ବଡ଼ କଥା ହେଲା ଯେତେବେଳେ ଗୋଟେ ଗଣତନ୍ତ୍ରରେ ଖବର ସଂଗ୍ରହ କରିବା କ'ଣ ଭୁଲ। ଯେତେବେଳେ ଗୋଟେ ସାମ୍ବାଦିକଟିଏ ଗଣତନ୍ତ୍ରରେ ଖବର ସଂଗ୍ରହ କରିବା ପାଇଁ ଯାଇଥାଏ ସେତେବେଳେ ସାମ୍ବାଦିକ ନାହିଁ। ସବୁଠୁ ବଡ଼ କଥା ହେଲା ଆଜି ଗତକାଲି ସନ୍ଧ୍ୟାରେ ଯେତେବେଳେ ଖବର ସଂଗ୍ରହ କରୁଥିଲେ ସେହି ଖବର ସଂଗ୍ରହ କରୁଥିବା ସମୟରେ ଘଟଣା ଘଟା। ସେହି ସମୟରେ ପୋଲିସ ମଧ୍ୟ ମୌଜୁଦ ଥିଲା କିନ୍ତୁ ପୋଲିସର କୌଣସି ନା କୌଣସି କାର୍ଯ୍ୟାନୁଷ୍ଠାନ ଦେଖିବା ନାହିଁ। ଯେତେବେଳେ କିଛି କର୍ମୀ କିଛି ନେତା ସେହି ସମୟରେ ବିଜେପିର ଥିଲେ ସେହି ସମୟରେ ଯେତେବେଳେ ପାଟିତୁଣ୍ଡ କଲେ ସେତେବେଳେ ପୋଲିସ ଗଲା ଆଉ ତାକୁ ଅଟକାଇବା ପାଇଁ ଚେଷ୍ଟା କଲା। କିନ୍ତୁ ସବୁଠୁ ବଡ଼ କଥା ହେଲା ପୋଲିସ ସାମ୍ନାରେ କାଲି ଏତେ ବଡ଼ ଘଟଣା ଘଟିଲା ଆଉ କିଛି ସମୟ ଯଦି ଅଟକେଇଥାନ୍ତେ ତାହେଲେ ମୋତେ ମାରି ଦେଇଥାନ୍ତେ। ମୁଁ ଗଲି ସେତେବେଳେ ଶେଷରେ ଥାନାରେ ମଧ୍ୟ ଅଭିଯୋଗ କଲି। ଏତେ ବଡ଼ ଘଟଣା ଘଟିଲା ଅଭିଯୋଗ କଲା ପରେ ମଧ୍ୟ ପୋଲିସ କେଉଁଠି ନା କେଉଁଠି କୁନ୍ଥୁକୁନ୍ଥୁ ହେଲା ମାନେ ଅଭିଯୋଗ ଗ୍ରହଣ କରିବା ପାଇଁ। ଏତେ ବଡ଼ ଘଟିଲା ମୋ ଜୀବନକୁ ବିପଦ ଅଛି ମୋତେ ମାରି ଦେବା ପାଇଁ ଧମକ ଦେଇଛନ୍ତି କିନ୍ତୁ ପୋଲିସ 307 ପରି ସଙ୍ଗୀ ଦଫା ଲଗେଇଲା ନାହିଁ। ତ ଗଣତନ୍ତ୍ରଟି ହତ୍ୟା ହେଉଛି ଯଦି ଗୋଟିଏ ଗଣତନ୍ତ୍ରରେ ଭାରତବର୍ଷ ଗଣତନ୍ତ୍ରରେ ଓଡ଼ିଶା ରାଜ୍ୟରେ ଗୋଟେ ଚତୁର୍ଥ ସ୍ତମ୍ଭ ସାମ୍ବାଦିକ ଯଦି ସୁରକ୍ଷିତ ନାହାନ୍ତି ତାହେଲେ ଏଠି ସୁରକ୍ଷିତ କିଏ ଅଛି ଏଠୁ ସ୍ପଷ୍ଟ ବାହାରି ହେଉଛି। ତ ଯେତେବେଳେ ଆମେ କାଲି ସନ୍ଧ୍ୟାରେ ଅଭିଯୋଗ କଲୁ ଅଭିଯୋଗ କଲା ପରେ ପୋଲିସ ମଧ୍ୟ କୁତୁକୁତୁ ଅଭିଯୋଗ କଲା କିନ୍ତୁ ସବୁଠୁ ବଡ଼ କଥା ହେଲା ଯେତେବେଳେ ଆମେ ସିସିଟିଭି ଫୁଟେଜ ମାଗିଲୁ ପୋଲିସକୁ ସିସିଟିଭି ଫୁଟେଜ ଦେବାକୁ ମଧ୍ୟ ପୋଲିସ ମନା କରିଥିଲା ଏବଂ କ୍ୟାମେରା ଖରାପ ଅଛି କହିକି ବାହାନା ଦେଖାଇଦେଲା ପୋଲିସ। ତ କ୍ୟାମେରା ଯଦି ଖରାପ ଅଛି ତାହେଲେ ଆଗରୁ ସଜେଇଲେ ନାହିଁ କାହିଁକି। ଏତେ ବଡ଼ ସମ୍ବେଦନଶୀଳ ବର୍ତ୍ତମାନ ଉପନିର୍ବାଚନ ଚାଲୁଛି ଝାରସୁଗୁଡ଼ାରେ ସେଠି ମଧ୍ୟ ଯେଉଁ ଭାବରେ ବିଭିନ୍ନ ସ୍ଥାନରେ ଆଟାକ୍ କରାହେଉଛି ଗଣମାଧ୍ୟମକୁ ଆଟାକ୍ କରାହେଉଛି ସେଠି କାଲି ପୋଲିସ ଚୁପ୍ ସାଥିଲା ଏବଂ ଯେତେବେଳେ ତାକୁ ଯାଇକି ଅଭିଯୋଗ କଲୁ ଅଭିଯୋଗ ନେବା ପାଇଁ କୁନ୍ଥୁକୁନ୍ ଥିଲା ଏବଂ 307 ପରି ସଙ୍ଗୀ ଦଫା ଲଗେଇବା ପାଇଁ ପୁରାପୁରି ଭାବରେ ପୋଲିସ ନାରା ଥିଲା। ତ ଏଠି ମୁଁ ଦାବି କରୁଛି ଯେ ପୁରାପୁରି ଭାବରେ ଯେତେ ବି ଆମେ ସାମ୍ବାଦିକ ଅଛୁ ଏଇ ଅଞ୍ଚଳରେ ସମସ୍ତଙ୍କୁ ଏଠି ସୁରକ୍ଷିତ କରାଯାଉ ଗଣତନ୍ତ୍ର ସାମ୍ବାଦିକ ପାଇଁ ସ୍ୱତନ୍ତ୍ର ଆଇନ ଆସୁ।